ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଗତକାଲି ଆକ୍ଚୁଆଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ଭାରତରେ ଗୁଜରାଟରେ ଆସିକି ପହଞ୍ଚିଥିଲେ। ଆଜି ଆକ୍ଚୁଆଲି ନରେନ୍ଦ୍ର ମୋଦିକୁ ଭେଟିଛନ୍ତି ବୋରିସ୍ ଜନ୍ସନ୍। କଥା ଉଠୁଛି ଭାରତ ଆଉ ଇଂଲଣ୍ଡ ଭିତରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଏଗ୍ରିମେଣ୍ଟ ହୋଇଛି, ଯେଉଁଟାକି ସମସ୍ତଙ୍କୁ ଜାଣିବା ଯେ ଭାରତୀୟ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଯେତେବେଳେ ବୋରିସ୍ ଜନ୍ସନ୍ ଆକ୍ଚୁଆଲି ଭାରତର ଆଜି ଆକ୍ଚୁଆଲି ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ସେଇ କଥା କହିଛନ୍ତି ଭାରତର ୱେଲକମ୍ ମୋତେ ଯେମିତି ସଚିନ ତେନ୍ଦୁଲକର ଆଉ ଅମିତାଭ ବଚ୍ଚନ ଭଳିଆ ଲାଗିଲା, ବାକି ଜିନିଷ ଭାରତରେ ଆକ୍ଚୁଆଲି କଲଚର୍ ହେରିଟେଜ୍ ଯେଉଁ ବିଲକୁଲ ମୁଁ ବିଶ୍ୱର ଯେତେ ଜାଗା ବି ବୁଲିଛି ଏଭଳିଆ କଲଚର୍ ହେରିଟେଜ୍ କିମ୍ବା ଲୋକଙ୍କର ଯେଉଁ ଭଲ ପାଇବା ବିଲକୁଲ ମିଳିନାହିଁ। ଇଏ ତ ରହିଲା ଆମେ କହିପାରିବା ୱେଲକମ୍, ବଟ୍ ତାପରେ ଯେଉଁ ଭାରତ ଆଉ ଇଂଲଣ୍ଡ ଭିତରେ କ'ଣ ଆକ୍ଚୁଆଲି ଏଗ୍ରିମେଣ୍ଟ ହୋଇଛି ଜାଣିବା ସେଇଟା ନିହାତି ଦରକାର। ପ୍ରଥମତଃ NDTV ଆର୍ଟିକିଲ୍ ଆପଣ ଦେଖିଦିଅନ୍ତୁ, ବୋରିସ୍ ଜନ୍ସନ୍ ବିଗ୍ ଇଣ୍ଡିଆ ସ୍ପେସିଫିକ୍ ଆନାଉନ୍ସମେଣ୍ଟ ଇନ୍ ଦ ଡିଫେନ୍ସ ପାର୍ଟନରସିପ୍। ଭାରତ ଆଉ ଇଂଲଣ୍ଡ ଭିତରେ ଯେଉଁ ଆଜି ମିଟିଂ ହୋଇଛି ଆମେ କହିପାରିବା କିଛି ଯେଉଁ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଡିସିସନ୍ ନିଆହେଇଛି। ପ୍ରଥମତଃ ଏଇ କଥା କୁହାହେଇଛି ଭାରତ ଆଉ ଇଂଲଣ୍ଡ ଭିତରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେବ, ଇନ୍ ଦ ସେନ୍ସ ଭାରତକୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ବିକୁଛି ଇଂଲଣ୍ଡ ତା ଉପରେ ଭାରତ ବହୁତ କମ୍ ଟ୍ୟାକ୍ସ ଲଗାଇବ ୟା ଫିର୍ ନା କି ବରାବର ଟ୍ୟାକ୍ସ ଲଗାଇବ। ଏକ୍ଜାକ୍ଟଲି ସେଭଳିଆ ଭାରତ ଯେଉଁ ଜିନିଷ ବିକୁଛି ଇଂଲଣ୍ଡକୁ ସେଠି ବି ଆମ ପ୍ରଡ଼କ୍ଟ ଉପରେ ବହୁତ କମ୍ ଟ୍ୟାକ୍ସ ଲଗାହେବ ୟା ଫିର୍ ନା କି ବରାବର ଟ୍ୟାକ୍ସ ଲଗାହେବ। ସେକେଣ୍ଡ କଥା ଯେଉଁ ଉଠୁଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହାଇଡ୍ରୋଜେନ୍ ସେଲ୍, ଯେଉଁଟାକି ଫ୍ୟୁଚର୍ ଏନର୍ଜି କୁହାହେଉଛି, ଏଇଟାକୁ ଆମେ ଯେଉଁ ପେଟ୍ରୋଲ ଡିଜେଲରୁ ଏନର୍ଜି ବାହାର କରୁଛୁ ପରବର୍ତ୍ତୀ ସମୟ ଆସିବ କି ହାଇଡ୍ରୋଜେନ୍ରୁ ଆକ୍ଚୁଆଲି ଏନର୍ଜି ବାହାରିବ, ସେଇଥିରେ ଆକ୍ଚୁଆଲି ଆମେ କହିପାରିବା କିଛି ଗୁଣା ଆଗରେ ଅଛି ବର୍ତ୍ତମାନ ଇଂଲଣ୍ଡ। ଭାରତ ସେ ଟେକ୍ନୋଲୋଜି କେମିତି ପାଇପାରିବ ଇଂଲଣ୍ଡ ପାଖରୁ ସେ କଥାକୁ ନେଇକି ବି କଥାବାର୍ତ୍ତା ହୋଇଛନ୍ତି ଦୁଇ ମନ୍ତ୍ରୀ ଆମେ କହିପାରିବା କିମ୍ବା ଦୁଇ ପ୍ରଧାନମନ୍ତ୍ରୀ। ସେକେଣ୍ଡ କଥା ଉଠିଛି ଇଣ୍ଡୋ ପାସିଫିକ୍ ରିଜନ୍ରେ କେମିତି ପିସ୍ ରହିବ, ଏ କଥା ଉଠିବାର ମୁଖ୍ୟ କାରଣ ରହିଛି ଚାଇନାକୁ କାଉଣ୍ଟର କରିବା ପାଇଁ। ସେକେଣ୍ଡ କଥା ଉଠିଛି ଆଫଗାନିସ୍ତାନରେ ଯେଉଁ ତାଲିବାନ ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀ ଖେଳାଉଛନ୍ତି କିମ୍ବା ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯେଉଁ ବିଭିନ୍ନ ସମୟରେ ମତଭେଦ ରହୁଛି ସେସବୁ ପାଇଁ ସନ୍ତ୍ରାସବାଦୀ କେଉଁଠି ନା କେଉଁଠି ଅଲଗା ଦେଶକୁ ନ ଆସନ୍ତୁ, ସେ କଥା ବି ଆକ୍ଚୁଆଲି ଦୁଇ ଲିଡର୍ମାନେ କଥା ହୋଇଛନ୍ତି। ସେକେଣ୍ଡ କଥା ହୋଇଛନ୍ତି କ'ଣ ନା ପାଞ୍ଚଟା ଏରିଆ ଭିତରେ ଭାରତ ଆଉ ଇଂଲଣ୍ଡ ମିଶିକି କାମ କରିବେ। ପାଞ୍ଚଟା ଏରିଆ କ'ଣ ନା ଜଳ, ସ୍ଥଳ, ଆକାଶ, ଶୂନ୍ୟ ଆଉ ସାଇବର। ସାଇବର ମାନେ କମ୍ପ୍ୟୁଟର ରିଲେଟେଡ଼୍ କଥାରେ ଯେମିତି ଚୋରି ଏସବୁ ଜିନିଷ ହେଉଛି ସେସବୁ କଥା ଯେମିତି ନ ହୁଏ ଭାରତ ଆଉ ଇଂଲଣ୍ଡ ମିଶିକି ସାଙ୍ଗରେ ବସିକି କଥା ହେବେ। ସେକେଣ୍ଡ କଥା ହୋଇଛନ୍ତି ଏଇ ଜିନିଷ କି ଡିଫେନ୍ସ ମାନୁଫ୍ୟାକ୍ଚରିଂ ସାଙ୍ଗରେ ମିଶିକି ମେକ୍ ଇନ୍ ଇଣ୍ଡିଆ ପ୍ରୋସେସର୍ କରାହେବ, ଇନ୍ ଦ ସେନ୍ସ ଭାରତ ପାଖର ଯାହା ବି ଟେକ୍ନିକ୍ ଅଛି କିମ୍ବା ଇଂଲଣ୍ଡ ପାଖର ଯାହା ବି ଟେକ୍ନିକ୍ ଅଛି ସେସବୁ ଜିନିଷ କମ୍ବାଇଣ୍ଡ ପ୍ଲାଟଫର୍ମରେ ଆକ୍ଚୁଆଲି ବଢ଼ିଆ ବଢ଼ିଆ ଡିଫେନ୍ସ ଟେକ୍ନୋଲୋଜି ଯେଉଁଟାକି ଫାଇଟର୍ ଜେଟ୍ କୁହାହେଉଛି, ତ ସେ ଜିନିଷ ଆକ୍ଚୁଆଲି ଭାରତ ଆଉ ଇଂଲଣ୍ଡ ମିଶିକି ବନେଇବେ। ସେକେଣ୍ଡ କଥା କନଫରେନ୍ସ ଅଫ୍ ପାର୍ଟି ଯେଉଁ ହୋଇଥିଲା ଆମେ କହିପାରିବା COP26 କ୍ଲାଇମେଟ୍ ଉପରେ ବିଭିନ୍ନ ପ୍ରକାର କଥା ହୋଇଥିଲା କି ଗ୍ରୀନ୍ ଏନର୍ଜି ମାଧ୍ୟମରେ କିମ୍ବା ଆମେ କହିପାରିବା ଯେଉଁ ସୂକ୍ଷ୍ମ ଏନର୍ଜି ଯାହାଦ୍ୱାରା କି ପଲ୍ୟୁସନ୍ ହେବ ନାହିଁ, ତ ହାଇଡ୍ରୋଜେନ୍ ସେଲ୍ ଯେମିତି ହୋଇଗଲା, ସୋଲାର ଏନର୍ଜି ହୋଇଗଲା, ୱିଣ୍ଡ ଏନର୍ଜି ହୋଇଗଲା, ଏସବୁ ଉପରେ ଭାରତ ଆଉ ଇଂଲଣ୍ଡ କଥା ହୋଇଛନ୍ତି। ପରବର୍ତ୍ତୀ ସମୟରେ କେମିତି ଆକ୍ଚୁଆଲି ଆମେ କହିପାରିବା କ୍ଲାଇମେଟ୍କୁ ଭଲ କରାହେବ ସେ ଉପରେ ମଧ୍ୟ କଥା ହୋଇଛନ୍ତି। ସେକେଣ୍ଡ କଥା ଅଭିୟସ୍ କଥା, ଯେତେବେଳେ ଭାରତ ଆଉ ଇଂଲଣ୍ଡ ମିଶୁଛନ୍ତି ତ ରଷିଆ ଆଉ ୟୁକ୍ରେନ୍ କଥାକୁ ଭୁଲିବେ ବା କେମିତି, ଏଇ କଥା କୁହାହେଇଛି। ଯେହେତୁ ଷ୍ଟାର୍ଟିଂରେ ଆସିଲା ପୂର୍ବରୁ ବୋରିସ୍ ଜନ୍ସନ୍ କହିଥିଲେ କି ଆମେ ରଷିଆ କଥା ଉଠାଇବାନି, ବଟ୍ ଏଇ କଥା ଉଠା ହେଇଛି ଯେ ଇଣ୍ଡାଇରେକ୍ଟଲି କି ସବୁ ଦେଶର ଯେଉଁ ଅଛି ନ୍ୟାସନାଲ୍ ସିକ୍ୟୁରିଟି ନା କିମ୍ବା ଟେରିଟୋରିଆଲ୍ ଇଣ୍ଟିଗ୍ରିଟି ସେ ଜିନିଷକୁ ବଜାଇ ରଖିବା ଦରକାର। ଭାରତ ଯେଉଁଭଳିଆ ଗୋଟେ ଡେମୋକ୍ରେଟିକ୍ ଦେଶ, ଇଂଲଣ୍ଡ ବି ସେଭଳିଆ ଗୋଟେ ଡେମୋକ୍ରେଟିକ୍ ଦେଶ, ତେଣୁ ଆମେ ଚାହୁଁଛୁ ଅଲଗା ଦେଶ ବି ଯିଏ ଆକ୍ଚୁଆଲି ଡେମୋକ୍ରେଟିକ୍ ସରକାର ଗଢ଼ିଛି ସେ ଦେଶର ଆକ୍ଚୁଆଲି ଟେରିଟୋରି ଯେଉଁ ରହୁ, ଅଲଗା ଦେଶ ତା ଉପରେ ଆଟାକ୍ ନ କରନ୍ତୁ। ଏଇ କଥାରୁ ଇଣ୍ଡାଇରେକ୍ଟଲି ଆକ୍ଚୁଆଲି ରଷିଆ ୟୁକ୍ରେନ୍ କଥା କୁହାହେଇଛି କି ରଷିଆକୁ ଆମେ ଚାହୁଁଛୁ ସେ ଅଲଗା ଦେଶକୁ ଆଟାକ୍ ନ କରୁ, କିମ୍ବା ୟୁକ୍ରେନ୍ ଯେହେତୁ ଗୋଟେ ଗଣତାନ୍ତ୍ରିକ ଦେଶ ତା ଦେଶକୁ ଅନ୍ୟ ନେସେସରି କୌଣସି ଦେଶ ଆଟାକ୍ ନ କରନ୍ତୁ, ଏ କଥା ମଧ୍ୟ ଆକ୍ଚୁଆଲି ମିଟିଂରେ କଥା ରହିଛି। ନିଶ୍ଚିତ ଭାବରେ ଭିଡ଼ିଓ ରଖିବି, ଆପଣଙ୍କର ପର୍ସନାଲ୍ ମତାମତ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।